ଆଜ୍ଞା ବଲାଙ୍ଗୀର ଦମେଇପାଲିର ଅନିଲ ପଟେଲ ସାର୍ଙ୍କର କଥା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ଆଜ୍ଞା ତାଙ୍କ ବାପା ଆଉ ତାଙ୍କେ ଏମିତିଆ ଗୋଟେ କମ୍ପ୍ଲେନ୍ ଆଣିଛନ୍ତି ଶୁଣିକି ଆପଣ ପାଗଳ ହେଇଯିବେ। ଆଜ୍ଞା ଜମି ଆପଣଙ୍କର, ବୀମାର ରାଶି ଆଉ ଜଣେ ନେଉଛି। ସରକାର କିଛି ଚାଷୀମାନଙ୍କ ପାଇଁ ସ୍ପେସିଫିକ୍ ବୀମା ରାଶିଟେ କରିଛନ୍ତି, ଚାଷୀମାନେ ସେଥିରେ ଉପକୃତ ହେବେ। ଆଜି ଯଦି ତାଙ୍କର କୌଣସି ପ୍ରୋବ୍ଲେମ୍ ହେଉଛି କି ତାଙ୍କର ଚାଷ ଜମି ଖରାପ ହେଇଯାଉଛି କି ସେମାନେ କରିଥିବା ଫଳ ଆଉ ଭଲରେ ନାହିଁ, ତାଙ୍କେ ବୀମା ରାଶି ତକ ମିଳିବ। ସେଥିରୁ ଅଧା ବୀମା ରାଶି ଏମାନଙ୍କ ପାଖରେ ପହଞ୍ଚି ପାରୁନି, ଆଉ ଯେଉଁଟା ବି ପହଞ୍ଚିଛି ସେମାନେ ପାଉନାହାନ୍ତି। ଆଉ କେମିତି କେଳେଙ୍କାରୀ ହେଇଛି ଭାଇନା କହିଲେ? ବଲାଙ୍ଗୀର ଯାଇକିରି ଏସ୍ପିଙ୍କୁ ଲେଖା ଦେଲୁ, କଲେକ୍ଟରକୁ ବି ଲେଖା ଦେଇଛୁ, ସେଟା ବି ବର୍ଷେ ତିନି ମାସ ହେଲା ଆଜ୍ଞା, କିଛି ତାର କିଛି ରିଜଲ୍ଟ ନେଇ ହେଲା, ତ ବାଧ୍ୟ ହୋଇ ଆମେ ଭୁବନେଶ୍ୱର ଲୋକାୟୁକ୍ତକୁ ଜଣାଇଛୁ। ଆଜ୍ଞା ପ୍ରକୃତରେ ଯେଉଁମାନଙ୍କୁ ଲୋଡ଼ା ଏଇଟା ତାଙ୍କେ ମିଳୁନି, କିନ୍ତୁ ଯେଉଁମାନଙ୍କୁ ଲୋଡ଼ା ନାହିଁ ତାଙ୍କେ ନେଇଯାଉଛନ୍ତି। ଆଉ ଏମାନେ ଯେତେବେଳେ ଯାଇକି ପୋଲିସ କମ୍ପ୍ଲେନ୍ କଲେ ତାଙ୍କେ ବୋଇଲେ ଭାବୁଛନ୍ତି କି କିଏ ନେଲା, ଏପର୍ଯ୍ୟନ୍ତ ଟେର ବି ପାଉନାହାନ୍ତି। ମାନେ କ'ଣ ମୁଁ ବୁଝିପାରୁନି ସେଇଟା, ଏଇଟା ତ ସବୁ କାଗଜପତ୍ରରେ ହେଇଥିବ, ବ୍ୟାଙ୍କରୁ ଟଙ୍କା ଆସିଥିବ, ବ୍ୟାଙ୍କ ଅନୁସାରେ ଟଙ୍କା ଦିଆହେଇଥିବ, ଯେଉଁଟା ବି ହେଇଥିବ ମାତ୍ର କାଗଜପତ୍ରରେ ହେଇଥିବ, ଟେର କେମିତି ପାଉନାହାନ୍ତି? ଆଜ୍ଞା ଇଏ ଜଣେ ଲୋକ ନୁହନ୍ତି, ଇଏଙ୍କ ଭଳିଆ ପାଞ୍ଚ ଛଅ ଜଣଙ୍କର ଜମିରେ ଏମିତି ବୀମା କେଳେଙ୍କାରୀ ହେଇଛି। ଆହୁରି ଜଣେ କହୁଛନ୍ତି, ଶୁଣନ୍ତୁ, ଆମକୁ ଆମର ଆମଟା ଯେନ୍ ଆମର ପ୍ରିମିୟମ ଆମେ ବୁଝେଇଥିଲୁ, ତ ଆମର ଆମଟା ତ ରିସିଭ୍ ନି କଲେ, କିନ୍ତୁ ସେ ଯେନ୍ ଫ୍ରଡ୍ ପାର୍ଟି ବାଲେ ଯେନ୍ ବୁଝେଇଛନ୍, ସେ ପ୍ରିମିୟମଟା କମ୍ପାନୀ ଯେହେତୁ ପାଇଛେ, ସେ ପ୍ରିମିୟମ ଆମକୁ ସେ ଇନ୍ସୁରାନ୍ସଟା ଆମକୁ ଦେଇଦେଲା, ଆମର ହେଇଗଲା। ଆଜ୍ଞା ସତ କଥା, ଏମାନେ କିସ କରୁଛନ୍ତି, ଯେଉଁ ସବୁ ବଡ଼ ବଡ଼ ଅଫିସର ମାନେ ଅଛନ୍ତି ତାଙ୍କେ ହାତେଇକି ମାନେ ତୋର ମୋର କରିକି, ତୋର 25% କି ତୋର 50% ମୋର 50% କରିକି ଏଇ କାମ ସବୁ କରିକି ଲୋକମାନଙ୍କ ସହିତ ଖେଳୁଛନ୍ତି। ଆଉ ଲୋକମାନେ ଯେତେବେଳେ ଯେଉଁମାନେ ନବା ଯୋଗ୍ୟ ତାଙ୍କେ ଆଜ୍ଞା ତାଙ୍କେ ମିଳୁନି, ସେମାନେ ଏମିତି ନିଜ ଜିନିଷକୁ ଅନ୍ୟ ନେଇଗଲା ପରେ ଥାନାର ଚକର କାଟୁଛନ୍ତି, ଆଉ ତାପରେ ସେମାନଙ୍କୁ ଶୁଣିବାକୁ ମିଳିବ, ତଦନ୍ତ ଚାଲିଛି। ଗଲା ବର୍ଷ ଇନ୍ସୁରାନ୍ସ ଯେତେବେଳେ ବୁଝାବାରକେ ଗଲୁ, ପ୍ରିମିୟମ ଆର୍ ନି ନେଲାନ, ତାପରେ ସେଟା ଯେତେବେଳେ ଇଟା କଲୁ ଡବଲ୍ୟୁନୁ ଆମେ କାଢ଼ିଲୁ ବେଲେ ଅନ୍ୟ ଜଣେ କରି ନେଇଥିଲା, ତାପରେ ଏଫ୍ଆଇଆର୍ ଦେଇଥିଲୁ ଲର୍ମା ଥାନାରେ, ଏଫ୍ଆଇଆର୍ ଦେଲା ପରେ ବି ସେମାନେ ଆରେଷ୍ଟ ପାତି କିଛି ନି କରିନ୍ ସେମାନଙ୍କେ, ତାପରେ ଏସ୍ପି ନିକେ ବି ଗଲୁ, ତାପରେ କଲେକ୍ଟର ନିକେ ବି ଯାଇକରି ଦେଇଥିଲୁ, କିଛି ନି ହେବା। ମାନେ ଚିନ୍ତା କରନ୍ତୁ, ତାଙ୍କେ ଯାଉଛନ୍ତି ତାଙ୍କ ଜମିରେ ଆଣିବା ପାଇଁ, ବାକି ତାଙ୍କେ ମିଳିଲେ ଆଉ ଜଣେ ନେଇଯାଉଛନ୍ତି, ଏମିତି କେମିତି ହେଇପାରିବ? ଆଉ ପୋଲିସ ଆଜ୍ଞାଙ୍କ ପାଖରେ କମ୍ପ୍ଲେନ୍ କଲା ପରେ ବି କୌଣସି ପ୍ରକାର ଆକ୍ସନ୍ ନାହିଁ କି କିଛି ତଦନ୍ତ ହେଉନି କି ତାର ମାନେ ରେଜଲ୍ଟ ବି ଜିରୋ, ଏମିତି କେମିତି ହେଇପାରିବ? ଗଲା ବର୍ଷ ଇନ୍ସୁରାନ୍ସ ଯେତେବେଳେ ବୁଝାବାରକେ ଗଲୁ, ପ୍ରିମିୟମ ଆର୍ ନି ନେଲାନ, ତାପରେ ସେଟା ଯେତେବେଳେ ଇଟା କଲୁ ଡବଲ୍ୟୁନୁ ଆମେ କାଢ଼ିଲୁ ବେଲେ ଅନ୍ୟ ଜଣେ କରି ନେଇଥିଲା। ସରକାରୀ ଅଫିସର ଆଉ ଦଲାଲ ସେତେବେଳେ ମାତ୍ର ଏଇଟା ଏ କାଣ୍ଡ କରିପାରିବେ ଯେତେବେଳେ ଆଙ୍କ ଉପରେ, ଆଙ୍କ ମୁଣ୍ଡ ଉପରେ ବଡ଼ ବାପା ମାନଙ୍କର ହାତ ଥିବ, ମାନେ ବୁଝିପାରୁନାହାନ୍ତି, ଆମ ନେତା ମନ୍ତ୍ରୀମାନଙ୍କର ହାତରେ ଥିବ, ସେତେବେଳେ ମାତ୍ର ଏମାନେ ଏମିତି କରିପାରିବେ। ଏମାନଙ୍କର ଏତେ ମୁହଁ ଯେ ଦିନ ଦ୍ୱିପରେ ଆଖିରେ ଆଙ୍ଗୁଳି ଗେଞ୍ଜି ପର ଜମିରେ ବୀମା ନେଇ ବୀମା ରାଶି ସୁଝୁଛନ୍ତି। ଟ୍ୟାଲେଣ୍ଟ ଅଛି ଲୋକମାନଙ୍କର, ହେଲେ ଏ ଟ୍ୟାଲେଣ୍ଟଟା ଭଲ ଜାଗାରେ ଦେଖ, ଗରିବ ଗୁରୁବା ମାନଙ୍କର ପେଟରେ ଲାତ ମାରିବାର କୌଣସି ଆବଶ୍ୟକତା ନାହିଁ, ଆଉ କୌଣସି ଅଧିକାର ବି ଆପଣଙ୍କର ନାହିଁ। ହଉ, ହେଲେ ଏମାନଙ୍କ ଅଧିକାର ପାଇଁ ମୁଁ ତ ଲଢ଼ିବି ଶେଷ ପର୍ଯ୍ୟନ୍ତ, କିନ୍ତୁ ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଭିଡ଼ିଓ ଅଛି ତାହେଲେ ଫଟାଫଟ ଫୋନ୍ କରନ୍ତୁ, ଭିଡ଼ିଓ ବନାନ୍ତୁ ଆଉ ପଠାଇ ଦିଅନ୍ତୁ ମୋର ହ୍ୱାଟ୍ସଆପ୍ ନମ୍ବରରେ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 8093954141। ପକ୍କା ଭିଡ଼ିଓ ପଠାଇବେ, ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼େନି, ଟିକେ ହସୁନାହାନ୍ତି। ନମସ୍କାର।